ଜୀବନରେ ଏମିତି ସାଥୀଟିଏ ଖୋଜନ୍ତୁ ଯିଏ ତୁମର ଧ୍ୟାନ ରଖୁଥିବ, ଯତ୍ନ ନେଉଥିବ ଆଉ ସାରା ଜୀବନ ତୁମକୁ ସେ ଭଲ ପାଉଥିବ। ନହେଲେ ତୁମକୁ ବ୍ୟବହାର କରିବା ପାଇଁ ଏ ଦୁନିଆରେ ଏମିତି ବି ବହୁତ ସାଥୀ ମିଳିଯିବେ। ଏମିତି ସାଥୀଟିର ହାତ ଧରନ୍ତୁ ଯିଏ ତୁମ ସାଥିରେ ଜୀବନ ସାରା ହାତ ଧରି ବାଟ ଚାଲୁଥିବ, ପଡ଼ିଗଲେ ସମ୍ଭାଳି ନେଉଥିବ। ନହେଲେ ତୁମକୁ ଅଧା ବାଟରେ ଛାଡ଼ି ଚାଲିଯିବା ପାଇଁ ଏ ଦୁନିଆରେ ବହୁତ ସାଥୀ ମିଳିଯିବେ। ଚେହେରାର ସୁନ୍ଦର ଆଇନାରେ ପ୍ରକାଶ ହୋଇପାରେ, କିନ୍ତୁ ମଣିଷର ସୁନ୍ଦର ଆଉ ତା ଅନ୍ତରର ସୁନ୍ଦର କେବଳ ତା ବ୍ୟବହାରରେ ପ୍ରକାଶ ହୋଇଥାଏ। ତୁମେ ଯଦି କାହାକୁ ସତରେ ଭଲ ପାଉଥାଅ, ତାହେଲେ ତାକୁ ସାରା ଜୀବନ ଭଲ ପାଅ। ଆଉ ଯଦି କାହାକୁ ଅଭିନୟ କରି ଭଲ ପାଉଛ, ତାହେଲେ ତାକୁ କେବେ ବି ଭଲ ପାଅ ନାହିଁ। କାହିଁକି ନା ଏ ରକ୍ତ ମାଂସ ହୃଦୟଟି ସବୁ ତ ସହିପାରେ, ମିଛ, ଧୋକା, ବିଶ୍ୱାସଘାତ କେବେ ବି ସହିପାରେ ନାହିଁ। ଯେମିତି ସାତ ରଙ୍ଗ ନ ମିଶିଲେ ଇନ୍ଦ୍ରଧନୁ ହୋଇନଥାଏ, ସେମିତି ଭଲ ପାଇବାରେ ଲୁହ, ହସ, କାନ୍ଦ, ଅଭିମାନ, ବିଶ୍ୱାସ ଆଉ ରାଗ, ସ୍ୱପ୍ନ, ଏହି ସାତୋଟି ଜିନିଷ ନ ମିଶିଲେ ଭଲ ପାଇବା ହୋଇନଥାଏ। ଭଲ ପାଇବା କେବେ ହେଲେ ବୟସ, ସମୟ ବା ଦୂରତାରେ ହାରି ଯାଇନଥାଏ। ଅବହେଳା, ଅବିଶ୍ୱାସରେ ଭଲ ପାଇବା ହାରି ଯାଇଥାଏ। ଭଲ ପାଇବାର ସମ୍ପର୍କ ଯଦି ଖରାପ ଥାଏ, ତାହେଲେ ତାକୁ ଭାଙ୍ଗି ଦିଅନ୍ତୁ ନାହିଁ। କାରଣ ସେଇ ସମ୍ପର୍କର ଭଲ ପାଇବା ହୁଏତ କମ୍ ହୋଇଯାଇପାରେ, କିନ୍ତୁ ସମ୍ପର୍କ ସବୁଦିନ ପାଇଁ ରହିଥାଏ।